ଓଡ଼ିଆ ଅସୁବିଧା ବାବଦରେ ସେମାନେ ଉଠେଇକି ଗୋଟେ ହାଉସ୍କୁ ଆଡ଼ଜର୍ନ କରାଇଦେଲେ ଆଉ ହାଉସ୍କୁ ଚଲେଇ ଦେଲେନି। ପ୍ରକୃତରେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ହାଉସ୍ଟା ଚଲିବା କଥା, ସେମାନେ ତାଙ୍କର ଯାହା ପ୍ରଶ୍ନ ଅଛି ପଚାରିବା କଥା, ତା ଉତ୍ତର ଦେବା ପାଇଁ ଆମର ଶାସକ ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆଉ ତାକୁ ନ କରିକି ସେମାନେ ଓଡ଼ିଶା ଓଡ଼ିଆ ଅସ୍ମିତା ବିଷୟରେ କହିକି ଅଯଥାରେ ସେମାନେ ହଟ୍ଟଗୋଳ କରିକି ସେଟାକୁ ବନ୍ଦ କରିଦେଇଛନ୍ତି। ତ ମୁଁ ଆଶା କରୁଛି ଆଗାମୀ ଦିନରେ ହାଉସ୍ଟା ଠିକ୍ ହିସାବରେ ଚଳିବ। ଏଇଟା ହେଉଛି ପବିତ୍ର ଆମର ଓଡ଼ିଶାର ତାମାନେ ଡେମୋକ୍ରେସିର ଗୃହ ଆମର। ତ ଏଇଟା ଯଦି ନ ଚଳିଲେ ତାହେଲେ ଆମର ଓଡ଼ିଶାର ପ୍ରଶାସନ କେମିତି ଠିକ୍ ହିସାବରେ ଯିବ? ତ ସେଥିପାଇଁ ଆମ ହାଉସ୍ଟା ଚଳିବା ଦରକାର ଅଛି। ବଜେଟ୍ ଆଜି ବଜେଟ୍ର ଆଜି ଦିନ ନଥିଲା। କେନ୍ଦ୍ର ବଜେଟ୍ ସାର୍ ଦେଇଛି, ୟାର ଭିତରେ ଆନ୍ଧ୍ରକୁ ମଧ୍ୟ ସ୍ପେଶାଲ ଆଲୋକେସନ 15,000 କୋଟି ଟଙ୍କା ଦିଆଯାଇଛି। ତା ଭିତରେ ପୋଲାଭରମ ପ୍ରକଳ୍ପ ମଧ୍ୟ କମ୍ପ୍ଲିସନ ପାଇଁ ମଧ୍ୟ ଦେଇଛି। ବିଜେଡି ବର୍ତ୍ତମାନ ଅଭିଯୋଗ କରୁଛି କି ଯେ ପୋଲାଭରମ ଓଡ଼ିଶାରେ କ୍ଷତି ସହିବ, କିନ୍ତୁ ଯେହେତୁ ତାଙ୍କ ସରକାରଙ୍କ କାନ୍ଧରେ କେନ୍ଦ୍ର ସରକାର ବସିଛି, ତେଣୁ ସେଠି ତାକୁ ଗୋଟେ ପକ୍ଷପାତିତା କରାଯାଉଛି ଓଡ଼ିଶା ସହିତ। ନାଇଁ, ସେମିତି ହେବ ନା। ନିଶ୍ଚିତ ଭାବରେ ଆମ ଓଡ଼ିଶାର ଯାହା ସ୍ପର୍ଦ୍ଧ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଚିନ୍ତା କରିବେ ଏବଂ ଯାହା ଆମ ଓଡ଼ିଶା ପାଇଁ ଶୁଭଙ୍କର ହେବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ, ସେ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ। ନା, ପୋଲାଭରମ ଆସିଷ୍ଟାଣ୍ଟ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ପୋଲାଭରମ ଯଦି ଆମର ଓଡ଼ିଶା ପାଇଁ ସେଟା ଯଦି କ୍ଷତିକାର, ନିଶ୍ଚିତ ଭାବରେ ସେ ବିଷୟରେ ଗମ୍ଭୀରତାର ସହିତ ଚିନ୍ତା କରାଯିବ। ଆପଣମାନେ ଦେଖିଥିବେ, ଅସହିଷ୍ଣୁତାର ଚରମ ପରାକାଷ୍ଠା ଆଜି ବିରୋଧୀ ଦଳ ପୁଣି ଥରେ ଦେଖେଇଛି। ସବୁଠାରୁ ବଡ଼ ବିଡ଼ମ୍ବନା ହେଲା, ଓଡ଼ିଆ ଅସ୍ମିତା କଥା କେଉଁମାନେ କହୁଛନ୍ତି? ଆପଣମାନେ କାଲି ଦେଖିଥିବେ ବିରୋଧୀ ଦଳ ନେତାଙ୍କର ବକ୍ତବ୍ୟ କେଉଁ ଓଡ଼ିଆ ଅସ୍ମିତାର ପରିଚାୟକ ଥିଲା, ଏବଂ ଆଇନ ଶୃଙ୍ଖଳାର କଥା କେଉଁମାନେ କହୁଛନ୍ତି? ଯେଉଁମାନେ ଆଇନ ଶୃଙ୍ଖଳାର କଥାକୁ 25 ବର୍ଷ ଧରି ଧ୍ୱଂସ କରିଦେଇଥିଲେ, ଆଜି ଆଇନ ଶୃଙ୍ଖଳା କଥାକୁ ନେଇ ଭାରି ବ୍ୟସ୍ତ ହୋଇପଡ଼ୁଛନ୍ତି। ମୋର ପ୍ରଶ୍ନ, କେଉଁଠି ଆଇନ ଶୃଙ୍ଖଳା ଥିଲା ଯେତେବେଳେ ପ୍ରତାପ ଜେନାଙ୍କ ନାଁରେ ମକଦ୍ଦମା ଥିଲା? କେଉଁଠି ଆଇନ ଶୃଙ୍ଖଳା ଥିଲା ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଥିଲା? କେଉଁଠି ଶୋଇଥିଲା ଆଇନ ଶୃଙ୍ଖଳା ଯେତେବେଳେ ଅରୁଣ ସାହୁଙ୍କ ନାଁରେ ଅଭିଯୋଗ ଥିଲା? ଆଜି ବ୍ୟସ୍ତ ହୋଇପଡ଼ୁଛନ୍ତି। ମାତ୍ର 40 ଦିନର କଥା, ଓଡ଼ିଆ ଅସ୍ମିତାର କଥା କେଉଁମାନେ ଉଠାଉଛନ୍ତି? ଯେଉଁମାନେ ଓଡ଼ିଆଙ୍କୁ କ୍ରୀତଦାସ କରିବାର କଥା କହୁଥିଲେ, ଯେଉଁମାନେ ରିମୋଟ୍ କଣ୍ଟ୍ରୋଲରେ ଅଣ ଓଡ଼ିଆ ଶାସକଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ଆଜି ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେଉଁଟାକୁ ଓଡ଼ିଶାବାସୀ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି। ଏତେ ବ୍ୟସ୍ତ କେଉଁଥିପାଇଁ? ମାତ୍ର 40 ଦିନ ଭିତରେ ଆଜି ପୁରା ବିବ୍ରତ ହୋଇପଡ଼ୁଛନ୍ତି। ଧୈର୍ଯ୍ୟ ଧରନ୍ତୁ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବ ଏବଂ ପ୍ରତ୍ୟେକ ଗରିବ ଗୁରୁବା ଲୋକଙ୍କର ଯେଉଁ ଭରସା ଅଛି, ପୁରା ସାମଗ୍ରିକ ଭାବରେ ଏକ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଯେଉଁ କଥାକୁ ନେଇକରି ବିରୋଧୀ ଦଳ ଏଠି ପ୍ରଶ୍ନ ଉଠାଉଛନ୍ତି, ଆପଣମାନେ ଦେଖିଥିବେ, ସେଇ ପ୍ରଶ୍ନ ନିଜେ ବିରୋଧୀ ଦଳଙ୍କୁ ଆଉ ଥରେ ପଚାରନ୍ତୁ, କ'ଣ କରିଛନ୍ତି 25 ବର୍ଷରେ? ଆଜି କେଉଁଥିପାଇଁ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଏଇଥିପାଇଁ ଆଜି ବାରମ୍ବାର ପ୍ରଶ୍ନକାଳକୁ ବାତିଲ କଲେ। ଶୂନ୍ୟକାଳରେ ତାଙ୍କ କଥା ରଖିପାରିଥାନ୍ତେ, ରେକର୍ଡ଼ ହେଇଥାନ୍ତା, ତାର ଉତ୍ତର ରଖିଥାନ୍ତେ, କିନ୍ତୁ କୌଣସି ପ୍ରସଙ୍ଗକୁ ନେଇ ଠିକଣା ଢଙ୍ଗରେ ବିଧାନସଭାରେ ଉପସ୍ଥାପିତ କରିବାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କରନ୍ତୁ ନା। ସବୁ ପ୍ରଶ୍ନର ଉତ୍ତର ରଖିବାକୁ ସରକାର ପ୍ରସ୍ତୁତ ଅଛି। ବିଧାନସଭା ନ ଚଲେଇ ଦେବାର ବାହାନା, ଏ ବାହାନା ଚାଲିବ ନାହିଁ।